ପାଟକୁରା ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 19 ତାରିଖ ରବିବାର ପାଟକୁରାରେ ହେବ ନିର୍ବାଚନ। ମେ 1 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 2 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 4 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମେ 19ରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। ବିଜେଡି ପାଟକୁରା ପାଇଁ ପ୍ରାର୍ଥୀ ଘୋଷଣା କରିବ ଏବଂ କେବଳ ବିଜେଡି ପ୍ରାର୍ଥୀ ହିଁ ନାମାଙ୍କନ ଭରିବେ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଏଠାରେ ନିର୍ବାଚନ ସ୍ଥଗିତ ଥିଲା, କିନ୍ତୁ ନିର୍ଦ୍ଧାରିତ ତାରିଖ ଏପ୍ରିଲ 29ରେ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ପାଟକୁରା ନିର୍ବାଚନ ତାରିଖ ଘୋଷଣାକୁ ସ୍ୱାଗତ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏଥିସହ ପାଟକୁରା ତାଙ୍କ ବିରୋଧରେ ଚକ୍ରାନ୍ତ ଓ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ବି ଆଣିଛନ୍ତି। ଏ ନିର୍ବାଚନରେ ବିକାଶ ବନାମ ଚକ୍ରାନ୍ତର ଲଢ଼େଇ ହେବ, ସିମ୍ପାଥି ଫ୍ୟାକ୍ଟର ଏଥିରେ କିଛି ବି କାମ କରିବନି। ନିର୍ବାଚନ ବିଳମ୍ବ ହେବା ପାଟକୁରାର ଲୋକେ ଚାହୁଁନଥିଲେ, ସମସ୍ତେ ଅପେକ୍ଷା କରି ରହିଥିଲେ ତାରିଖ ଘୋଷଣା। ଖୁବ୍ ଭଲ ହେଲା ନିଷ୍ପତ୍ତି ଘୋଷଣା ହୋଇଗଲା। ଚକ୍ରାନ୍ତ କରାଯାଇଥିଲା କି ସାର୍ ଏଇଭଳି ଭାବେ କରିକି ଆପଣ ନିର୍ବାଚନ ଆରମ୍ଭରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା। ନହେଲେ ଯିଏ ଲୋକ ବ୍ୟକ୍ତି ଜଣଙ୍କ ହସ୍ପିଟାଲ ବେଡ଼୍ରୁ ଉଠିପାରୁନାହାନ୍ତି, ଟିକେଟ୍ ଆଣିବା ପାଇଁ ମଧ୍ୟ ନବୀନ ନିବାସ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ ଦିନ ରିଟର୍ଣ୍ଣିଂ ଅଫିସର ପାଖକୁ ଯାଇପାରିଲେନି, ସେଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଯାଇଥିଲା? ତାର ଅର୍ଥ ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ସାରା ପାଟକୁରାବାସୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା। ଏବେ ବି ଚକ୍ରାନ୍ତ ଚାଲିଥିଲା ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ। ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ଖୁବ୍ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି, ଆଇନ ଅନୁସାରେ ନିଷ୍ପତ୍ତି ନେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ପାଟକୁରା ପାଇଁ ଶେଷରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜୟ ମହାପାତ୍ର ଏହାକୁ ନେଇ ଯଦିଓ ସ୍ୱାଗତ କରିଛନ୍ତି, ସେପଟେ କିନ୍ତୁ ଚକ୍ରାନ୍ତ ବୋଲି କହିଛନ୍ତି। ଦେଖନ୍ତୁ, ଗୋଟେ କଥା ହଉଛି ଯେ ଯେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀର ଯୋଉ ନିର୍ବାଚନ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ସାଧାରଣ ନିର୍ବାଚନର ଯୋଉ ଶେଷ ଫେଜ୍ ଅଛି, ମେ 19 ତାରିଖରେ ହବ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ନିର୍ବାଚନ ସେତେବେଳେ ସରିସାରିଥିବ। କାରଣ ଓଡ଼ିଶାର ଯୋଉ ଲାଷ୍ଟ ନିର୍ବାଚନ ଅଛି ଫୋର୍ଥ ଫେଜ୍ର, ସେଇଟା ହଉଛି ଏପ୍ରିଲ 29 ତାରିଖ। ତେଣୁ ସେ ଦୃଷ୍ଟିକୋଣରୁ ପାଖାପାଖି ଯୋଉ 20 ଦିନର ଗ୍ୟାପ୍ ରହିବ, ନିଶ୍ଚିତ ଭାବରେ ପୁରା ରାଜ୍ୟ ରାଜନୀତିର ପୁରା ନଜର ରହିବ ପାଟକୁରା ଉପରେ। ଆଉ ଆମେ ଯେହେତୁ ଜାଣିଛେ ଯେ ବାସ୍ତବରେ ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରିକି ବିଜୁ ଜନତା ଦଳ ସବୁବେଳେ ରଣନୀତି ପ୍ରସ୍ତୁତ କରେ ଏବଂ ତାଙ୍କୁ ହରାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରେ, ସେ ଯୋଉଠି ବି ଠିଆ ହେଇଛନ୍ତି 2000ରୁ 2004, 2009, 2014 4-4ଟା ନିର୍ବାଚନ ତାଙ୍କୁ ହରାଇଛି ବିଜୁ ଜନତା ଦଳ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସେ ଶଙ୍କା ପ୍ରକାଶ କରୁଥିବେ ଯେ ଏଇ 20 ଡେଜ୍ ଭିତରେ ବିଜୁ ଜନତା ଦଳ ନିଶ୍ଚିତ ଗୋଟେ ବଡ଼ ଗେମ୍ ଖେଳିବ। କିନ୍ତୁ ବିଜେପି ମଧ୍ୟ ତାଙ୍କୁ ଯେହେତୁ ଏଥରକ ସେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ଏବଂ କୁହାଯାଉଛି ସେଠି ଗୋଟେ ବଡ଼ ଟକ୍କର ରହୁଛି, ବିଜେପି ମଧ୍ୟ ସମାନ ଭାବରେ ସେଠି ମୁକାବିଲାକୁ ଓହ୍ଲେଇବ ବୋଲି ଯାହା ଇଣ୍ଡିକେସନ ମିଳିଛି ଦଳ ତରଫରୁ। କଥା ହଉଛି ଯେହେତୁ ଗୋଟେ ବଡ଼ ଲମ୍ବା ସମୟ ମିଳିବ, ଯୋଉଭଳି ଢଙ୍ଗରେ ବାଇ ଇଲେକ୍ସନ ହୁଏ ଏବଂ ବାଇ ଇଲେକ୍ସନରେ ଆମେ ଦେଖିଛୁ ଯେମିତି ପ୍ରତି ପଞ୍ଚାୟତରେ ଜଣେ ଲେଖା ବିଧାୟକ ଏବଂ ପ୍ରତି ବ୍ଲକରେ ଜଣେ ଦୁଇ ଜଣ ମନ୍ତ୍ରୀ ରହନ୍ତି, ତ ସେଇଭଳି ସବୁ ଦଳର ଯୋଉ ବିଧାୟକ ଯୋଉମାନେ ଲଢୁଥିଲେ କିମ୍ବା ସାଂସଦ ଲଢୁଥିଲେ ଯୋଉମାନଙ୍କ ନିର୍ବାଚନ ସମସ୍ତଙ୍କ ସରିଯାଇଥିବ ନିର୍ବାଚନ, ତେଣୁ ସେଠି ସେମାନେ ଚେଷ୍ଟା କରିବେ ନିଜ ନିଜ ଦଳର ପ୍ରାର୍ଥୀ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ ଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ପାଟକୁରା ବିଧାନସଭାର ନିର୍ବାଚନ ପାଇଁ ଶେଷରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 19 ତାରିଖରେ ଭୋଟ ଗ୍ରହଣ ହେବ, 1 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। ସେପଟେ ବିଜୟ ମହାପାତ୍ର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଏହା ଏକ ଚକ୍ରାନ୍ତ ବୋଲି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ସେ କହିଛନ୍ତି ବିଜୟ କେବେ ବି ତାଙ୍କ ପରିବାର ପାଇଁ ଶୁଭେଚ୍ଛୁ ନୁହନ୍ତି, ବେଦୁଙ୍କ ପ୍ରତି ଦଳ ଅନ୍ୟାୟ କରିଥିବା କଥାରେ ସତ୍ୟତା ନାହିଁ। ପାଟକୁରାରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସେ ବି ନିର୍ବାଚନ ଲଢ଼ିବା ଲାଗି ପ୍ରସ୍ତୁତ ଅଛନ୍ତି, ଦଳ ଟିକେଟ୍ ଦେଲେ ସେ ପାଟକୁରାରୁ ଲଢ଼ିବେ ବୋଲି କହିଛନ୍ତି। ତେବେ ଦଳ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇ ନାହିଁ, ବେଦୁଙ୍କ ଲୋକପ୍ରିୟତାକୁ ମୁଦା କରି ସେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।